শ্বশুর এবং বিভিন্ন অনেক ଆପଣଙ୍କର ମିତ୍ର ରାଜା ମୁଁ ଆପଣଙ୍କର ଶ୍ୱଶୁର ମୋରି ସହିତ ସମସ୍ତେ ଏକତ୍ରିତ ହୋଇ ଆସିଛନ୍ତି। କୁହନ୍ତୁ କେଉଁ କାରଣରୁ ସମସ୍ତ ରାଜାମାନଙ୍କୁ ଆପଣ ଶ୍ୱଶୁର ମୋହର ଜଳାସନ୍ଧରେ ମହାମନ୍ତ୍ରୀ ମହାରାଜ କାହିଁକି ଗୁହାରି କରିଅଛି ରଙ୍ଗ ସଭାର ଆୟୋଜନ ଜଣାଏ ରାଜନ୍ୟ ମଣ୍ଡଳୀ ଯାଇଥିଲି ଦିଗ୍ବିଜୟ ପଥେ। ଏହି ସମୟରେ ଦେଖାଗଲା ଦେବର୍ଷି ନାରଦଙ୍କ ସହିତ। କଣ କହିଲେ ଦେବର୍ଷି ନାରଦ? ଦେବର୍ଷି ନାରଦ କହିଲେ ସେ କଂସ ଆଜି ତୋର ହଳିଆଳ ଭଳି ଦେବକୀର ଶୁଭ ପରିବାର ଚାଲୁଅଛି ରାଜଦରବାରେ। ଆନନ୍ଦର କଥା। ତାପରେ ଆଶ୍ଚର୍ଯ୍ୟ ହେଲି। ଆସି ଦେଖେ ରାଜଦରବାରେ ଚାଲି ଯାଇ ଦେବକୀର ଶୁଭ ପରିଣୟ ହେଲି କ୍ରୋଧାନ୍ୱିତ। ତାପରେ କିନ୍ତୁ ଅଗ୍ରସର ପଚାରିଲି ଜ୍ୟେଷ୍ଠ ପୁତ୍ରର ଅନୁପସ୍ଥିତିରେ ଏ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା କିପରି? ଠିକ ନଥିଲା। ତାପରେ କହିଲେ କିନ୍ତୁ ଅଗ୍ରସର କଂସ ଦେବଶ୍ରୀ ନାରଦ ଦେଇଛନ୍ତି ପରାମର୍ଶ ଯଦି ଏହି ବିଧି ଲଗ୍ନରେ ବିବାହ ନ ହୁଏ ତାହେଲେ ସବୁଦିନ ପାଇଁ ଦେବକୀ ହେଇଯିବ ଅବିବାହିତ। ତାପରେ ହେଲା କଣ? ତାପରେ ପଚାରିଲେ କିଏ ସେଇ ବରପାତ୍ର କିମ୍ବା ତାର ପରିଚୟ? ସେ କହିଲେ ସୁଦେବ ନନ୍ଦର ପୁତ୍ର ସଜେ ବସୁଦେବ ଆତ୍ମତୃପ୍ତି ଲାଭ କଲା ମହାରାଜା କଂସ। ତାପରେ କଣ ହେଲା ବଂଶ? ଅନେକ ଦିନର ଆଶା ଆକାଂକ୍ଷା ଭୋଜବଂଶ ଆଉ ଯଦୁବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ କରିବି ବୋଲି ଆଜି ତାହା ସମ୍ପୂର୍ଣ୍ଣ ହୋଇଛି। ରାଜନ୍ୟ ମଣ୍ଡଳୀ ପ୍ରକାଶ କରନ୍ତୁ। ତାପରେ ପିତାଙ୍କର ଆଦେଶ କ୍ରମେ ପାଦ ପାଣିକିରେ ବସାଇ ଯାଉଥିଲି ଦେବକୀ ବସୁଦେବକୁ ବସୁଦେବ ପୁରୀ। ତାପରେ ହେଲା କଣ? ଏହି ସମୟରେ ହେଲା ଦୈବବାଣୀ। କଂସ ତୁ ଯାକୁ ପାଦ ପାଣିକିରେ ବସାଇ ଯାଉଛୁ ସେଇ ଦେବକୀର ହସ୍ତର ଗର୍ଭ ସନ୍ତାନର ମୃତ୍ୟୁର କାରଣ। ତାପରେ ହେଲା କଣ? କ୍ରୋଧାନ୍ୱିତ ହୋଇ ବୀର କଂସ ଆସିଲେ ରାଜଦରବାରୀ। ପିଲା ଅଗ୍ରସରକୁ ଅନେକ କାକୁତି ବିରୋଧୀ ଶୁଣିଲେ ନାହିଁ ସେଇ ପିତାଜୀ ମୋହର ଦଣ୍ଡିବାକୁ ଯାଉଥିଲି ମୁଇଁ ଦେବକୀ ବସୁଦେବୀ। ଏହି ସମୟରେ କହିଲେ ପିତା ଅଗ୍ରସରେ ରାଜା ଦିନ ପାରିବୁ କେବେ ତୁଇ ଦେବକୀ ବସୁଧାରୀ। ତାପରେ ଏହା ଶୁଣି ପିତା ଅଗ୍ରସରକୁ ସର୍ତ୍ତ ଗୋଡ଼େ ରଖାଇଲେ। ସେଇ ସର୍ତ୍ତରେ ସେ ରାଜି ହୋଇଗଲେ। ବିବାହ ସତ୍ୟ କଲେ। ସେ କହିଲେ ଓ ପୁତ୍ର ତୋର ମାଗୁଛୁ ମାଗି ଯାଅ ଏହି ଛଳି। ଏହି ସମୟରେ ବୀର କଂସ ବିଚକ୍ଷଣ ବୁଦ୍ଧି ଦେଇ ମାଗିଲେ ମୁହିଁ ମଥୁର କଟକର ରାଘବ ଚିନ୍ତା। ତାପରେ ହେଲା କଣ? ତାପରେ ହେ ଶୁଣ ହେ ରାଜନ୍ୟ ମଣ୍ଡଳୀ ପ୍ରକାଶ କରନ୍ତୁ। ପିତା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ସଜାଇଲେ ମହାରାଜ କଂସ କଟୁଆର ବେଶୀ। ତାପରେ ଆଉ ଦେବକୀ ଆଉ ବସୁଦେବକୁ ନିକ୍ଷେପ କଲେ ଅନ୍ଧକାର କାରାଗୃହ ମଧ୍ୟରେ। ତାପରେ ହେଲା କଣ? ସ୍ୱପ୍ନ ପାଠ କରାଇଲେ ମହାରାଜ କଂସ। ଭଉଣୀ ଦେବକୀ ଯେତେକ ସନ୍ତାନ ପଥରିବୁ କୋଟି କୋଟି କରି ମୋରି ହସ୍ତରେ ସମାପିବୁ। ପ୍ରତିଜ୍ଞାବଦ୍ଧ ଦେବକୀ ଆଉ ବସୁଦେବ କୋଟି କୋଟି କରି ଷଡ଼ପୁତ୍ର କଲେ ବିନାଶ ସେଇ ଦର୍ପଣ ଶିଳାରେ। ତାପରେ ହେଲା କଣ? ଆଉ ସେହି ନିଃସହାୟ ନିଷ୍ପାପ ସରଳ ଶିଶୁଙ୍କର କୁଆ କୁଆ କ୍ରନ୍ଦନ ଶୁଣିବା ପୂର୍ବରୁ ଅଜେଇ ସପ୍ତମ ଗର୍ଭର ସନ୍ତାନ ହୋଇଲା ଦୃଶ୍ୟ। ତାପରେ ହେଲା କଣ? ତାପରେ ସେହି କାଳକଣ୍ଟକ ଅଷ୍ଟମ ଗର୍ଭର ସନ୍ତାନକୁ ପ୍ରସବ ପୀତ କଲା ପରେ ଦେବକୀ ମହାରାଜ କଂସ ନଗରୀ ବିଳମ୍ବ ଛୁଟି ଗଲେ କାରାଗଛ ବନ୍ଦୀ। ତାପରେ ହେଲା କଣ?
ଆଉ ଦେବକୀ କୋଳରୁ ସେଇ କନ୍ୟା ଗୋଳଖରି ବ୍ରାହ୍ମଣଶିଳାରେ ପ୍ରହାର କରନ୍ତେ ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳେ। ଆଉ ଖଣ୍ଡା ଖଣ୍ଡର ଘାତି ମା ଦୁର୍ଗାର ରୂପରେ ଆବିର୍ଭାବ ହୋଇ ସତ୍ୟ ମହାକାଶ କହିଗଲା ତୋତେ ଯେ ବଧିବ ବଢୁଛି ଗୋପରେ ଅଷ୍ଟବର୍ଷେ ବିନାଶିବ ଆସି ମଥୁରାରେ। ଆଜ୍ଞା ମହାମନ୍ତ୍ରୀ ମହାରାଜ ତାପରେ ଦେଖ ଦେବସେନା ମୁଁ ହେଉଛି ମଗଧାଧିପତି ମହାରାଜ ଜରାସନ୍ଧ ଆପଣଙ୍କ ଶ୍ୱଶୁର। ଆପଣଙ୍କ ନିମନ୍ତ୍ରଣ ପାଇଁ ହଠାତ୍ ଆମେ ସମସ୍ତ ରାଜନ୍ୟ କୁହନ୍ତୁ କେଉଁ କାର୍ଯ୍ୟ ପାଇଁ ଏ ସମସ୍ତ ନୃପତି ମାନଙ୍କୁ ଆପଣ ସାଦରେ ନିମନ୍ତ୍ରଣ କରିଛନ୍ତି ପ୍ରକାଶ କରନ୍ତୁ। ଆଜ୍ଞା ବୀରାଧିବୀର ପ୍ରବଳ ପ୍ରତାପୀ ଅତିଥ୍ୟ ଯୋଦ୍ଧା ରାଜରାଜେଶ୍ୱର ମହାରାଜ କଂସଙ୍କର ଜୟ ହଉ। ମୁଁ ହେଉଛି ଅସୁର। ରତ୍ନମୟ ରାଜସିଂହାସନରେ ମଣିମୟ ମୁକୁଟ ମଣ୍ଡିତ ସୁଶୋଭିତ ସର୍ବଶକ୍ତିମାନ ବେଦ ବିଦ୍ୟା ବିଶାରଦ ପ୍ରଜାନୁରଞ୍ଜନ ଆମ ମଥୁରାବାସୀଙ୍କ ସମସ୍ତଙ୍କର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ମହାରାଜ କଂସାସୁରଙ୍କର ଜୟ ହଉ। मैं पड़ोसी राज छत्तीसगढ़ के राजा नाम मोर ललित कुमार। वाह क्या नाम है महाराज के आदेश पाके मैं छत्तीसगढ़ ले आया मथुराला। महाराज तू काला संशय कर था महाराज नान लेका तू ठन काल चिपेले गोरस निकरी जंगल जात है गाय गरुआ चरात है चार केंदू खात है ओ मल्ला फिर तू संशय करो था महाराज। ओ मल्ला तू संशय नहीं करो। मैं छत्तीसगढ़ के राजा मूर्ति कत्का निकट का घोड़ा है कत्का निकट का हाथी है कत्का निकट का खंडा है और कत्का निकट का बंदूक खोला है बंदूक और सोन चांदी रुपया पैसा तो कचरा है महाराज। तुहने जोन जोन जिनिसर लागी तू ले जा लेकिन वो राउत तुरा मल्ला को दिहो तो कुष्ठ बलराम दोनों भाईला पाताल धनिया केंचा मिर्चा देके चिटगोले को चिटगोल दिहो महाराज। महाराज आप तो रंतु करो राजराजेश्वर मथुराधिपति कंस महाराज जय हो। जय हो अक्षयवाद पराशुर मुनि
ସୈନ୍ୟଠାରୁ ଘେନି ଆସି ଆସି ଆପଣଙ୍କର ମଧୁର ରାଜ୍ୟକୁ ଆପଣଙ୍କର ଆଦେଶ ହେଲେ ସର ଆଜ୍ଞା ରଣକୃତ କରନ୍ତୁ। ବୀରାଧିବୀରବର ପ୍ରବଳ ପ୍ରତାପୀ ଶ୍ରୀ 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 ମହାରାଜ କଂସଙ୍କର ଜୟ ହୋ। ପାଇତବ ଆମନ୍ତ୍ରଣ ଛୁଟି ଆସିକି ସୁଦୂର ଉଟ୍ର ପ୍ରଦେଶରୁ রাজা মুমার্তা দিন দিন উচ্চ দেশ নিন্দা করে অপ্সরা ভুবন শুভ্র সৌধ পন্থী মধ্যে প্রলম্ব চিরাল প্রবল প্রভঞ্জনের চঞ্চল চিরাংশু রোধ করে কাদম্বিনী মালা ଯେଉଁଦିନ ମୈତ୍ରମୟ ହେଲା ଜୟସନ୍ଧ ସାଧେ সেই দিন ডরে এই আখণ্ডଳ ভূমি শত্রু সৈন্য শুনি মোর নাম ছত্রভঙ্গ দেই রুচি পড়ান্তি গহরে তিনি সহস্র পদাধিক ঘেনি আসিଅছি সঙ্গতে মোহর পূর্ব মার্তণ্ড মোহরি হস্তরু সেই কৃষ্ণ বলরাম মহারাজ কেবল আপন আদেশ করে ছুটে যাইবে গোপপুর রচাইবে ধ্বংসর তাণ্ডব বোধ করিবেনি ভাই কৃষ্ণ বলরাম ফেরিবে মু মধুর কটকে ଆଶା ରଣକୃତ କରନ୍ତୁ। বীরাধিবীরবর প্রবল প্রতাপী অদ্বিতীয় যোদ্ধ ভোজবংশ শিরোমণি রাজা মহারাজা কংসঙ্কর জয় জয় হো। মহারাজা কংসঙ্কর জয় জয় হো। জয় জয় হো। মহারাজাঙ্কর আমন্ত্রণ পাই ছুটি আসিଅছি মুই মণিকুণ্ডল দেশর রাজা সৌরদাস। ଆଜ୍ଞା ସୌରଦାସ ଆଗ ରଣକୃତ କରନ୍ତୁ। বীরাধিবীরবর ভোজ রাজবংশ ত্রিপুরা বিজয়ী প্রবল প্রতাপী মথুরাধিপতি মহারাজা কংসঙ্কর জয়। হউছি কলিঙ্গ রাজ নাম মোর বজ্রসর তাহার একা পদাঘাতে পশুকি হুয়ে টলমল যাহার নাম শুনিলে মাত্রে মাতৃগর্ভ শিশু হুয়ে প্রসবিত যাহার গর্জন শুনিলে মাত্রে সিংহ লুচি যায় তার গুম্ফা মধ্যে। অছি মুই সঙ্গতরে তব অথন্তি বচা তুরঙ্গ বল অছি মোর শৌর্য বীর্য বাহু পরাক্রম আদেশ করন্তু মহারাজ এই ক্ষণি ছুটি যাবি গোপনক্র কলে বলে অবা কৌশলে নিশ্চিত বধ করিবি কৃষ্ণ বলরামে ଆଉ ଉପହାର ସ୍ୱରୂପ ଆଣିଦେବି ଆପଣଙ୍କ ପଦ ତଳେ। ବୀରାଧିବୀରବର
ভোজ বংশধারী মহারাজ কনসঙ্কর জয়। মহারাজ ଆପଣଙ୍କର ଅର୍ଚିତ ଉପାୟ ଆମେ ଆସିଛୁ ଆପଣଙ୍କ ପାଖରେ। କଣ ହେଇଛି କଣ ନାହିଁ ଆପଣଙ୍କର, ତାପରେ ଦେଖିବା ଆମେ କଣ କରିପାରିବା। আসন প্রস্তুত করো। মথুরা কটক ধন্য আদর রোপণ প্রতাপে শ্রী পুর বিজয়ে মহারাজ শঙ্কর জয় হো। মুই কৌরসর রাজা বক্রদন্ত মহারাজ। ধন্য বক্রদন্ত। হে বীরাধি বীরবর ভোজ বংশর মহামহিম